ଥରେ ଗୋଟିଏ ସହରରେ ଘନ ନାମକ ଗୋଟିଏ ଦୁଷ୍ଟ ଲୋକ ରହୁଥିଲା। ସେ ସହରରେ ଯେତେ ସବୁ କ୍ରାଇମ ହଉଥିଲା ସେ ଘନ କରୁଥିଲା। ସହରର ସବୁ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ। ଘନ ସହରରେ ରହୁଥିବା ଝିଅ ବୋହୂଙ୍କୁ ଏକୁଟିଆ ଦେଖିଲେ ସେମାନଙ୍କୁ କିଡନାପ କରିନିଏ ଓ ସେମାନଙ୍କର ଇଜ୍ଜତ ଲୁଟି ସେମାନଙ୍କୁ ମାରି ଦଉଥିଲା। ସେଥିଲାଗି ସହରର ସବୁ ପୋଲିସ ଘନକୁ ସହର ସାରା ଖୋଜିବାରେ ଲାଗିଲେ। କିନ୍ତୁ ଘନ ବହୁତ ଚତୁର ଥିଲା। ସେ ସବୁବେଳେ ତାର ଭେଷ ବଦଳାଇ ସହରରେ ବୁଲୁଥିଲା। ଥରେ ଘନ ଭାବିଲା, ଓହୋ, ଏ ସହରରେ ଆଉ ରହି ହବନି। ଏ ପୋଲିସ ଗୁଡାକ ମୋ ପିଛା ଛାଡିବେନି। ଯାଉଛି ଗୋଟିଏ କାମ କରିବି, ଯାଉଛି ବାବା ଭେଷରେ ଗାଁକୁ ପଳେଇବି। ଗାଁରେ ମତେ କ୍ରାଇମ କରିବା ପାଇଁ ବହୁତ ସୁବିଧା ହେଇଯିବ। ପୋଲିସ ବି ମୋର ଆଉ କିଛି କରିପାରିବନି। ଆ ବଢିଆ ହବ। ଘନ ଏହା ଭାବି ସେ ଗୋଟିଏ ଗାଁକୁ ବାବା ଭେଷରେ ପଳାଇ ଗଲା ଓ ସେଠି ରହିବାକୁ ଲାଗିଲା। ସେ ଗାଁରେ ସେ ବାବା ନାଁରେ ପରିଚିତ ହେଇଗଲା। ବାବା ସେ ଗାଁରେ ଆଶୀର୍ବାଦର ଲଡୁ ତିଆରି କଲେ ଓ ସେ ଲଡୁରେ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ପକାଇ ଗାଁ ଲୋକମାନଙ୍କୁ ଖାଇବାକୁ ଦେଲେ ଓ ଗାଁ ଲୋକମାନଙ୍କୁ କହିଲେ, ମୋର ପ୍ରିୟ ଗାଁ ଲୋକେ, ଏ ହେଉଛି ବାବାଙ୍କର ଆଶୀର୍ବାଦ ଲଡୁ। ଏହାକୁ ଖାଇଲେ ତୁମମାନଙ୍କର ସବୁ ଦୁଃଖ କଷ୍ଟ ଦୂରେଇଯିବ। ଏ ଲଡୁ ଖାଇ ତୁମେମାନେ ଖୁସିରେ ରହିବ। ବାବାଙ୍କର କଥା ଶୁଣି ଗାଁର ସମସ୍ତ ଲୋକେ ଆଶୀର୍ବାଦ ଲଡୁ ଖାଇବାକୁ ଲାଗିଲେ। ସେ ଗାଁରେ ମେନକା ନାମକ ଗୋଟିଏ ଝିଅ ରହୁଥିଲା। ଥରେ ସେ ବାବାଙ୍କ ପାଖକୁ ଯାଇ ଆଶୀର୍ବାଦର ଲଡୁ ଖାଇଲା। ମେନକା ଆଶୀର୍ବାଦର ଲଡୁ ଖାଇ ତାର ମୁଣ୍ଡ ବୁଲେଇବାକୁ ଲାଗିଲା। ସେ ତଳେ ବେହୋସ ହୋଇ ପଡିଗଲା। ବାବା ମେନକାକୁ ବେହୋସ ହୋଇଥିବାର ଦେଖି ତାର ଫାଇଦା ଉଠେଇବାକୁ ଲାଗିଲେ। କିନ୍ତୁ ମେନକା ନିଶାରେ କିଛି ବି ଜାଣିପାରୁନଥିଲା। କିଛି ସମୟ ପରେ ମେନକାର ହୋସ ଆସିଲା। ସେ ଉଠି ଦେଖିଲା ଯେ ସେ ବାବାଙ୍କ ଖଟ ଉପରେ ଶୋଇଛି। ସେ ବାବାଙ୍କ ପାଖକୁ ଯାଇ ବାବାଙ୍କୁ କହିଲା, ବାବା, ଆପଣ ଯେଉଁ ଆଶୀର୍ବାଦର ଲଡୁ ଖାଇବାକୁ ଦେଇଥିଲେ ତାକୁ ଖାଇ ମୋର ମୁଣ୍ଡ ବୁଲିଲା, ମୁଁ ବେହୋସ ହୋଇ ତଳେ ପଡିଗଲି। ଆରେ ଝିଅ, ଏ ଲଡୁ ସାଧାରଣ ଲଡୁ ନୁହେଁ, ଏଥିରେ ବହୁତ ଶକ୍ତି ଅଛି। ତୁ ବ୍ୟସ୍ତ ହଉନି, ତୁ ସପ୍ତାହରେ ଥରେ ଆଶ୍ରମ ଆସି ଆଶୀର୍ବାଦ ଲଡୁ ଖାଇକି ଯିବୁ, ଦେଖିବୁ ତୋର ସବୁ ଦୁଃଖ କଷ୍ଟ ଦୂରେଇଯିବ। ମେନକା ଏହା ଶୁଣି ଘରକୁ ପଳାଇ ଆସିଲା। କିନ୍ତୁ ମେନକା ଜାଣିପାରିଲା ନାହିଁ ଯେ ତାର ବେହୋସ ଅବସ୍ଥାରେ ବାବା ତାର ଫାଇଦା ଉଠେଇଛନ୍ତି। ଏମିତି କିଛି ଦିନ ବିତିଗଲା। ଗାଁର ସମସ୍ତ ଲୋକେ ବାବାଙ୍କର ଆଶୀର୍ବାଦ ଲଡୁ ଖାଇ ନିଶାରେ ରହୁଥିଲେ। ସେମାନେ ନିଜର କାମ ଧନ୍ଦା ଛାଡି ଦିନକୁ ଦିନ ଖୋଡିଆ ହୋଇଗଲେ। ମେନକା ସେ ଗାଁରେ ବଣ୍ଟି ନାମକ ଗୋଟିଏ ପୁଅକୁ ଭଲ ପାଉଥିଲା। ଥରେ ମେନକା ବଣ୍ଟି ପାଖକୁ ଯାଇ କହିଲା, ଆଚ୍ଛା ଠିକ ଅଛି, ଆଜି ସନ୍ଧ୍ୟାରେ ଆମେ ବାବାଙ୍କ ପାଖକୁ ଯିବା ଓ ତାଙ୍କର ଦର୍ଶନ କରିବା। କିଛି ସମୟ ପରେ ସନ୍ଧ୍ୟା ହେଲା। ମେନକା ଆଉ ତାର ବୟଫ୍ରେଣ୍ଡ ବଣ୍ଟି ବାବାଙ୍କ ପାଖକୁ ଗଲେ। ମେନକା ବାବାଙ୍କ ପାଖକୁ ଯାଇ କହିଲା, ବାବାଙ୍କର ଜୟ ହେଉ, ବାବା ଏ ହେଉଛନ୍ତି ବଣ୍ଟି, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ। ବାବା, ଆଜି ମୁଁ ବଣ୍ଟିକୁ ଆଶୀର୍ବାଦର ଲଡୁ ଖାଇବାକୁ ଆଣିଛି। ବାବା ମେନକାର କଥା ଶୁଣି ମନେ ମନେ ଭାବିଲେ, ଆରେ ହେ, ଆଜି ତ ମେନକା ବହୁତ ସୁନ୍ଦର ଦିଶୁଛି, ଆଜି ତ ରାତି ହୋଇଗଲାଣି, ଏମାନଙ୍କୁ ଆଜି ରାତିଟା ଆଶ୍ରମରେ ରହିବାକୁ କହିବି, ଆଉ ମେନକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବି। ବାବା ଏହା ଭାବି କହିଲେ, ଆଚ୍ଛା ଠିକ ଅଛି, ତୁମେ ଆଶୀର୍ବାଦର ଲଡୁ ଖାଇ ମୋ ଆଶ୍ରମରେ ବିଶ୍ରାମ ନବ, ଏଣେ ବି ରାତି ବହୁତ ହୋଇଗଲାଣି, ତୁମେମାନେ ଆଶୀର୍ବାଦର ଲଡୁ ଖାଇ ଘରକୁ ଯାଇପାରିବନି, ତୁମ ମୁଣ୍ଡ ବୁଲେଇ ଦବ, ତେଣୁ ତୁମେ ଦୁଇଜଣ ଆଜି ରାତିଟା ଏ ଆଶ୍ରମରେ ରହିବ। ସେମାନେ ଦୁଇଜଣ ବାବାଙ୍କ କଥା ମାନି ସେ ଆଶ୍ରମରେ ରହିଲେ। ବଣ୍ଟି ଓ ମେନକା ସେ ଆଶ୍ରମର ଲଡୁ ଖାଇ ବେହୋସ ହୋଇଗଲେ। ସେ ଭଣ୍ଡ ବାବା ମେନକାକୁ ନିଜ ରୁମ୍କୁ ନେଇଗଲା ଓ ମେନକାର ଇଜ୍ଜତ ଲୁଟି ନେଲା। ଏଣେ ମେନକାର ବୟଫ୍ରେଣ୍ଡ ବଣ୍ଟି ବେହୋସ ହୋଇ ତଳେ ପଡିଥାଏ। ବାବା ମେନକା ପାଖରେ ନିଦରେ ଶୋଇପଡିଥିଲେ। କିଛି ସମୟ ପରେ ସକାଳ ହେଲା। ମେନକା ବୟଫ୍ରେଣ୍ଡର ହୋସ ଆସିଲା ଓ ସେ ଉଠି ଦେଖିଲା ମେନକା ତା ପାଖରେ ନାହିଁ। ସେ ମେନକାକୁ ଖୋଜି ଖୋଜି ବାବାଙ୍କ ରୁମ୍କୁ ଗଲା। ହଠାତ୍ ସେ ଦେଖିଲା ବାବା ଓ ମେନକା ଗୋଟିଏ ଖଟରେ ଏକାଠି ଶୋଇଛନ୍ତି। ବଣ୍ଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ସବୁ କିଛି ବୁଝିପାରିଲା ଯେ ବାବା ଜଣେ ଭଣ୍ଡ ବାବା, ସେ ଗାଁର ଝିଅ ବୋହୂମାନଙ୍କ ଉପରେ ଦୃଷ୍ଟି ପକାଉଛି। ସେ ବାବାଙ୍କୁ ଡିଷ୍ଟର୍ବ ନ କରି ଦୌଡି ଯାଇ ଗାଁ ଲୋକମାନଙ୍କୁ ଆଶ୍ରମକୁ ଡାକିକି ଆଣିଲା ଓ ବାବାଙ୍କର ଅସଲ ଚେହେରା ପଦାରେ ପକେଇଦେଲା। ଗାଁ ଲୋକମାନେ
ବାବାଙ୍କର ଅସଲି ଚେହେରା ଦେଖି ବହୁତ ରାଗିଗଲେ ଓ ବାବାଙ୍କୁ ମାଡ଼ ମାରି ତାକୁ ପୋଲିସରେ ଦେଇଦେଲେ। ମେନକାର ବୟଫ୍ରେଣ୍ଡ ସବୁ ଜାଣି ମଧ୍ୟ ମେନକାକୁ ନିଜର କଲା ଓ ଗାଁ ଲୋକମାନେ ପୂର୍ବପରି ଅଳସୁଆ ନ ହୋଇ ନିଜ ନିଜ କର୍ମରେ ଲାଗି ପଡ଼ିଲେ।